ଜଗନ୍ନାଥ। ମୁଁ ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ଆପଣଙ୍କ ପରିବାର ବି ବହୁତ ଖୁସିରେ ଥିବେ। ଆପଣମାନେ ଜାଣିଥିବେ, ଏଇ ଯେଉଁ ପୁରୀ ସାକ୍ଷୀ ଗୋପାଳ ଠାରେ ଯେଉଁ ହେଇଥିଲା ଆମର ସତ୍ୟବାଦୀ ସ୍କୁଲ, ଗୋଟେ ବିଦ୍ୟାଳୟ ଯେଉଁ ସ୍ଥାପିତ ହେଇଥିଲା, ଯାହାକି 1909 ମସିହାରେ, ଆଉ ସେ ସମାଜ ସେବକ ଯିଏକି ଥିଲେ ଆମର ଗୋପବନ୍ଧୁ ଦାସ, ସେଇ ବିଦ୍ୟାଳୟରେ ଯେ ଲେଖା ହେଇଥିଲା କି ଏଠାରେ ଥିବା ଧାର୍ମିକ ଯେଉଁମାନେ ପାରମ୍ପରିକ ଆଉ ଶ୍ରେଷ୍ଠଚାରିତ ଭାବରେ ଯେଉଁ ବିଦ୍ୟାଳୟରେ ପିଲାମାନେ ପାଠ ପଢ଼ାପଢ଼ି କରି, ଆପଣମାନେ ତ ଭଲ ଭାବରେ ଜାଣିଥିବେ। ଆଉ ଆଜିକାର ନ୍ୟୁଜ୍ ତ ତୁମେ ଶୁଣିଥିବେ, ସେଠିକାର ବିଦ୍ୟାଳୟରେ ଗୋଟେ ପିଲା, ହଁ, ସେ ପ୍ୟାରେଡ଼ ସମୟରେ କି ହଉ କିମ୍ବା ତାଙ୍କ ପାଠପଢ଼ା ସମୟରେ ହଉ କି, ତାଙ୍କର ଗୋଟେ ପିଟି ସାର୍ ତାଙ୍କୁ ବାଡ଼େଇଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କ ବାପା ଆସିକି ମାନେ ବିଦ୍ୟାଳୟରେ ସାର୍ଙ୍କୁ ଦୁର୍ବ୍ୟବହାର କରିବା ଆଉ ଗାଳିଗୁଲଜ କରିବା, ଯେଉଁଭଳିଆ ସେ ମା ଭଉଣୀଙ୍କୁ ନେଇକି ଯେଉଁଭଳିଆ ଭାଷା ତାଙ୍କୁ କହୁଛନ୍ତି, ଅତି ଖରାପ ଲାଗୁଛି। ଆଉ ଏହାର କହିବାର କାରଣ ହେଉଛି, ଯେଉଁ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପଠାଉଛନ୍ତି ନା, ଯେଉଁ ପିଲାମାନଙ୍କୁ ତୁମେ ଅଧିକ ଭଲ ପାଇବା ଦେଉଛ ନା, ଏତେ ଭଲ ପାଇବା ଦିଅନ୍ତୁ ନାହିଁ। କାହିଁକି କହିଲେ, ଯେଉଁ ପିଲା ଆଜିକା ଡେଟ୍ରେ ପାଠ ପଢ଼ୁଛି ନା, ତ ଆଜିକା ଡେଟ୍ରେ ପଢ଼ୁଛି, କାଲି ଯାଇକି ସେ କିଛି ହେଇପାରେ, ଡକ୍ଟର ହେଇପାରେ, ଇଞ୍ଜିନିୟର ହେଇପାରେ, କିଛି ବି ସେ ହେଇପାରେ। କିନ୍ତୁ ହଁ, ତାକୁ ଏତେ ଅତ୍ୟଧିକ ଭଲ ପାଇବା ଦିଅନି କି ତମ ସାର୍ ତାଙ୍କୁ କିଛି କହିଲେ ଆମେ ଯାଇକି ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରିବା, ସାର୍ଙ୍କୁ ଯାଇ ଗାଳି ଦେବା। ଏଇଟା ହେଉଛି ଆମ ଦ୍ୱାରା ହିଁ ଭୁଲ ହେଇଯିବ। କାହିଁକି ନା ତୁମେ ଦେଖ, କୌଣସି ଜାଗାକୁ ବି ତୁମେ ଯାଅ କିମ୍ବା କୌଣସି ଜାଗାକୁ ତୁମେ ଭୁଲ ଭଟକ କର କିମ୍ବା ଭୁଲ ଜିନିଷ କିଛି କର, ଆଗେ ନିଜକୁ ନିଜ ଆଗେ ଆମେ ସମାଧାନ, ନିଜକୁ ନିଜ ଆମେ ଆଗେ ପଚାରିବୁ, ଆମେ ଏଇଟା କଲେ ସେଇଟା ହେଇପାରିବ କି, କି ଅନ୍ୟ କୌଣସି ଜଣକୁ ପଚାରିବାଟା ମାନେ ଠିକ୍ ହେଇପାରିବ କି? ତ ଏଇଭଳିଆ କଥାରେ ମୋତେ ବି ଭୟ ଲାଗୁଛି କି ଆମ ପଞ୍ଚାୟତରେ କି ମୁଁ ବି ପଢ଼ାଇବା ପାଇଁ ଯାଏ, ବହୁତ ବିଦ୍ୟାଳୟକୁ ଯାଏ ପଢ଼ାଇବା ପାଇଁ, ମୋତେ ବି ଭୟ ଲାଗୁଛି ଗୋଟେ ପିଲାକୁ ପିଟିବା କି ପିଟି ଦେବି ଯଦି ତାଙ୍କ ଗାର୍ଡ଼ିଆନ୍ କେହି ଆସିବେ, ତ ମୋତେ ବି ଗୋଟେ ଭୟ ଲାଗୁଛି। ତ ଏଇ ଯେଉଁ ଦଣ୍ଡମୁକ୍ତ ଅଞ୍ଚଳ କରିଦେଇଛି ନା ଓଡ଼ିଶା ସରକାର, ତ ଟୋଟାଲି ସେ ପାଠର କିଛି ଭ୍ୟାଲୁ ନାହିଁ। ମାଡ଼ ନାହିଁ ତ କଥାରେ ନାହିଁ ନା, ଷାଠ ନାହିଁ ତ ପାଠ ନାହିଁ, ସରି, ମାଡ଼ ନାହିଁ ତ ପାଠ ନାହିଁ। ବୁଝିପାରିଲେ କି ନାହିଁ? ଘର କାମ ହେଉଛି ଭାଇ, ଆଉ ଗୋଟେ ଭଏସ୍ କେମିତି ଆସୁଛି ମୁଁ ବି ଜାଣିପାରୁନି। ଠିକ୍ ଅଛି, ବାଏ ବାଏ।